ಕಾಯ್ತ ಇಲ್ಲ ಮತ್ತೆ ಯಾಕೆ ಬೇಸಿ ಅನಿಸು ಇಟಿ ಮಾತ್ರ ಬೇಸಿ ಗರಂ ಲಾಗುತ್ತೆ ಆಗ್ಯಾ ತರ್ಟೊಬಿ ಕಾಡ ಕಾಡೆ ಹೌದೆ ತೋರ್ ಟೋಪಿ ಕೋ ಟೇಬಲ್ ರು ಕಾಣ ಇಟಾ ಘರ ಬೋಲಿ ಭಾವಿಚ ನಾ ಕಣ ତମର ନାଁ ତାହେଲେ କାଳିଆ ମହାନ୍ତି ଏ ସାର୍ କାଳିଆ ମୁଇଁ ତମର ବାୟୋଡାଟା ଦେଖୁଛି କାହିଁ କେଉଁଠି ତ ତମର ଏଜୁକେସନ ଷ୍ଟାଟସ୍ ମେନସନ୍ ନାହିଁ କେତେ ଯାଏଁ ପଢ଼ିଛ ଆଜ୍ଞା ମୁଇଁ ବହୁତ ପଢ଼ିଛି ହେଲେ କିଛି କାମକୁ ନୁହଁ ବହୁତ ପଢ଼ିଛି ସାର୍ ହେଲେ କିସ ମୁଇଁ ନାହିଁ କି ଜମିରେ ହଳ କରିଲେ ଟୋଟାଲ ଲଙ୍ଗଳ ଲାଗୁନି କାଲି ମିଶା କରିଥିଲି ହଁ କାଳିଆ ତମର କିଛି ୱାର୍କିଂ ଏକ୍ସପେରିଏନ୍ସ ଅଛି କିଟା ୱାର୍କିଂ ଏକ୍ସପେରିଏନ୍ସ ସାର୍ ସାର୍ ମୋର ପ୍ରବଳ ଏକ୍ସପେରିଏନ୍ସ ସାର୍ ଦିନ ଥିଲା ନବରଙ୍ଗପୁରରେ ମୁଇଁ ଜଣେ ମାତ୍ର ଅଟୋବାଲା ଥିଲି ଅଟୋକୁ ପୁରା ରକେଟ୍ ଭଳିଆ ଚଲାଉଥିଲି ଗୋଟେ ମିଶା ଅଟୋବାଲା ନେଇକି ମୋତେ ଟକ୍କର ଦେଇପାରୁନଥିଲେ ସାର୍ ଗୋଟେ ଦିନ କିସ୍ ହେଲା ବୋଲେ ଗୋଟେ ବୁଢ଼ୀକୁ ଆକ୍ସିଡେଣ୍ଟ କରିଲି ଆର୍ ସେଦିନଠୁ ଅଟୋ ଚଲାଉନି ହେଲା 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 ତମର ଆକାଉଣ୍ଟ ଅଛି କି ହଇ ସାର୍ କେଉଁଟା କରେଣ୍ଟ ନା ସେଭିଂ ଫେସବୁକ୍ ଆକାଉଣ୍ଟ ସାର୍ ନାଇଁ ନାଇଁ ବ୍ୟାଙ୍କ ଆକାଉଣ୍ଟ କହୁଛି ମୁଇଁ ଅଛି ସାର୍ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଡାବୁଗାଁ ବ୍ରାଞ୍ଚର ଅଛି ତମେ ତମ ଆକାଉଣ୍ଟରେ ପଇସା ଡିପୋଜିଟ୍ କରୁଛ କି ନାଇଁ ମ୍ୟାଡ଼ାମ୍ ମ୍ୟାଡ଼ାମ୍ ପଇସା ଥିଲେ ସିନା ଡିପୋଜିଟ୍ କରିବି ବେଶୀ ଚାଲାକିଟା ଇଏ ମୋର ପଇସା ନାହିଁ ସେଥିପାଇଁ ମୁଁ ଡିପୋଜିଟ୍ କରୁନି ଯଦି ତମକୁ କୁହାଯିବ ଗୋଟେ ଆକାଉଣ୍ଟରେ ପଇସା ଡିପୋଜିଟ୍ କରିବାର ଅଛି ବୋଲେ କରିପାରିବ କି ତମେ ଗୋଟେ ବ୍ୟାଙ୍କ ଆକାଉଣ୍ଟରେ ପଇସା ଡିପୋଜିଟ୍ କରିପାରିବ କି ଆରାମରେ କରିବି ସାର୍ ମାତ୍ର ତମର ପଇସା ହେଲେ ଯାଇକିନା ମୁଁ ଡିପୋଜିଟ୍ କରିବି SBI ବ୍ୟାଙ୍କ ପରା ଆରାମରେ କରିଦେବି ପଇସା ଦିଅ କିନା ତମେ ରହ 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 ଏତେ ବ୍ୟସ୍ତ କିସ ପାଇଁ ଓକେ ମିଷ୍ଟର କାଳିଆ ଏ ପୋଷ୍ଟର ନାଁ ହେଉଛି ଦଲାଲ ଆମେ ସବୁଦିନ ତମକୁ ପଇସା ଦେବୁ ତମେ ବ୍ୟାଙ୍କରେ ଡିପୋଜିଟ୍ କରିବ ଏତିକି ତ କଥା ଆଉ କ'ଣ ପୋଷ୍ଟର ନାଁ ଦଲାଲ ହଇ ରେ ବଢ଼ିଆ ଥ୍ୟାଙ୍କ ୟୁ ସାର୍ ମୁଇଁ ଏମିତି ଏକା ପୋଷ୍ଟ ଖୋଜୁଥିଲି ଆଜ୍ଞା ମୁଇଁ ଏ ଅଫିସ୍ ସେ ଅଫିସ୍ ବୁଲୁଥିଲି ହେଲେ ଏମିତି ପୋଷ୍ଟ ମିଳୁନଥିଲା ସାର୍ ତମର ଅଫିସ୍ରେ ଏକା ରଖିଛ ମସ୍ତ ଲାଗିଲା ସାର୍ ଏ ରହ ଟିକେ ଏବେ ତୋତେ କାମ ଦିଆ ହେଇନି ରହିଥା ବୁଝିଲୁ ମୁଇଁ କ'ଣ କହୁଥିଲି କାଳିଆ କେତେ ଟଙ୍କା ତମେ ଦରମା ନେବ ଆଜ୍ଞା ମୁଇଁ କହିବି କି କେତେ ଦରମା ନେବି ହଁ କହ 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 କେତେ ଦରମା ନେବୁ କହ ଆଜ୍ଞା ତମକୁ ଏ କମ୍ପାନୀ କେତେ ଦରମା ଦେଉଛି ତୁ ବାୟୋଟା କି କେମିତି ପ୍ରଶ୍ନ ପଚାରୁଛୁ ହେଲା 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 ଆଜ୍ଞା ମୁଇଁ ତ ଦରମା ବିଷୟରେ ପଚାରିଲି ଏତେ ରାଗୁଛୁ କ'ଣ ମ୍ୟାଡ଼ାମ୍ ତମର କେତେ କାଳିଆ ୱାଟ୍ ନନ୍ସେନ୍ସ ଏମିତି କ'ଣ ପଚାରନ୍ତି କି ମୁଁ ଠିକ୍ ଅଛି ହେଲେ ଯେତିକି ମିଶା ଦିଅ ତମେ କେବେଠୁ ଅଫିସ୍ ଆଇବି ସାର୍ ଏବେ ଘରକୁ ଯା କାଲିଠୁ ଅଫିସ୍ ଆଇବୁ